ଆଉ ଭଲ ଭଲ ଆସି ପହଞ୍ଚିଲା ତ କିଛି ଅସୁବିଧା ହେଇନି। ହଁ ଭଲ ଭଲ ଅତା ପାଣି ଧରିକା ଗ୍ଲାସରେ ପାଣି ଆଣିଛୁ ତୁ କଣ ଢାଳରେ ଧରିକି ଆସିଛୁ? ଆରେ ପିଲା ଲୋକ କଷ୍ଟ ଦେଇ ଆଣିଛି ଆଉ କଣ ଦେ ବାପା ଦେ ଭକ୍ତି ଦେଖୁଛ ଧରୁଛି। କେତେ କଣ ପାଠ ପଢିଛ? ମୁଁ ମିଛ କଥା କହିବିନି, ସତ କଥା କହିବି। ମୁଁ ଦ୍ୱିତୀୟ ପାସ୍ କରିଥାନ୍ତି କିନ୍ତୁ ପ୍ରଥମର ପାଠ ଛାଡ଼ିଦେଲି। ସେ ଆମ ମାଷ୍ଟରଟା କିଛି କଥା ନାହିଁ କୁଣ୍ଡାଳିଆ ବାଡ଼େଇବ ମୋତେ। ମୁଁ କିଛି ମାନେ ତ କିଛି କରୁନଥିବି, କହିବ ପାଠ କରୁନୁ ଇଏ କରୁନୁ କେମିତି ବାଡ଼େଇବ। ମୋ ଦିନ ରାଗ ଥିଲା, ମୁଁ ପୁରା ଦାନ୍ତୁ ରଗଡ଼ି ହାତ ମୁଖି କଲି ଛୋଟ ପିଲା ନା ଛୋଟ ପିଲା ବାରୁଟା ଛୋଟ